ହାଏ, ମୁଁ ସ୍ୱାତି। ମୋ ଚ୍ୟାନେଲ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପାଇଁ ଯାଉଛୁ ଛତୁରେ, ଆମର ପତ୍ର ପୋଡ଼ା କରିବା ପାଇଁ ଯାଉଛୁ। ତା ପାଇଁ ଆମର ଏଠି ଜିନିଷପତ୍ର ରେଡ଼ି କରିନେଇଛୁ। ବହୁତ ସୁନ୍ଦର ଭାବରେ ଆମର ଏଇ ରେସିପିଟା ଆମେ ଟ୍ରାଏ କରିବୁ। ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟାକୁ ଦେଖିବେ ଆଉ ଟ୍ରାଏ କରିବେ, ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ବର୍ତ୍ତମାନ ଆମର ଏଠି ସାମାନ ପତ୍ର ରେଡ଼ି କରିନେଇଛୁ, ଏବେ ଷ୍ଟାର୍ଟ କରିବା। ପ୍ରଥମତଃ ଆମେ ଛତୁ ନେଇ ଆସିବୁ। ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ପାଳ ଛତୁ ନେଇ ଆସିଲି। ଆମର ଯେଉଁ ପାଳ ଛତୁ ଆଣିଛୁ ତା'ର ଡେମ୍ଫଟା ବହୁତ ଲମ୍ବା ଲମ୍ବା ନାହିଁ, ଆମେ ତେଣୁ ଏଇ ଯେଉଁ ଛତୁ ପତ୍ର ପୋଡ଼ାଟା ରେସିପି ଯେଉଁ କରିବୁ ସେଇଥିରେ କ'ଣ କରିବୁ ନା, ଛତୁର ଡେମ୍ଫଟିକୁ ଆମେ କାଟିନେବୁ, ସରୁ ସରୁ କରି କାଟିନେବୁ। ପୁରା ସୁନ୍ଦର ଭାବରେ ଚୁନି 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 ହୋଇଯିବ, ଦେଲେ ଆମର ପତ୍ର ପୋଡ଼ାଟା ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଆସିବ ମଧ୍ୟ ବଢ଼ିଆ। ଆମର ଛତୁ ସବୁ କାଟିନେଲୁ, ତାପରେ କ'ଣ କରିବୁ ନା ତାକୁ ଭଲସେ ଧୋଇନେବୁ। ଧୋଇଲା ବେଳେ ଆମକୁ ଭଲସେ ଚିପୁଡ଼ି ନେବା ପାଇଁ ପଡ଼ିବ, ସେଥିରେ ଯେମିତି ପାଣି ଟିକେ ରହିବ ନାହିଁ। ବର୍ତ୍ତମାନ ଆମେ ଆସିଲୁ ଆମ ଛାତ ଉପରକୁ, ଆସିଲୁ ଆମ ବଗିଚାକୁ। ସେଇଠି ଆମର କଖାରୁ ଗଛ ହୋଇଥିଲା, କଖାରୁ ପତ୍ର ଆମେ ଛିଣ୍ଡେଇକି ନେଉଛୁ। ଏଇ ଯେଉଁ ପତ୍ର ପୋଡ଼ାଟା ଆମେ କରିବୁ ଛତୁର, ସେହି କଖାରୁ ପତ୍ରରେ ଆମେ ଗୋଡ଼େଇକିନା ପତ୍ର ପୋଡ଼ାଟା କରିବୁ। କେତେ ବଡ଼ ବଡ଼ ପତ୍ର ହୋଇଛି ଆମ ଛାତରେ। ବର୍ତ୍ତମାନ କ'ଣ କଲୁ ନା, ଆମେ ସୋରିଷ ଭିଜେଇ ଦେଇଥିଲୁ 4 ଘଣ୍ଟା, ତାକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଂ କରିବୁ। ଗୋଟା ଜିରାକୁ ମଧ୍ୟ ଭିଜେଇ ଦେଇଥିଲୁ, ତାକୁ ଦେଇଦେଲୁ। ଧନିଆ ପାଉଡ଼ର, କଞ୍ଚା ଲଙ୍କା, ତାପରେ ଆମେ ଦେଇଦେଲୁ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଂ କରିକି ନେଇ ଆସିବୁ। ଆମେ ପେଷ୍ଟ ବନେଇଦେଲୁ, କେତେ ସୁନ୍ଦର ଭାବରେ ଆମର ଗ୍ରାଇଣ୍ଡିଂ ହୋଇଗଲା। ଏତେ ବହଳିଆ ବହଳିଆ ଆମକୁ ପେଷ୍ଟ କରିବା ପାଇଁ ପଡ଼ିବ। ଏବେ କ'ଣ ନା, ଆମର ଛତୁ ରହିଛି, ଏବେ ସୋରିଷ ବଟା ମଧ୍ୟ କରିଥିଲୁ ତାକୁ ରଖିଦେଇଛୁ। କଖାରୁ ପତ୍ର ଆମେ ଛାତରୁ ଯେଉଁ ନେଇ ଆସିଥିଲୁ ତାକୁ ଭଲସେ ଧୋଇନେଲୁ। ଏଠି ଗୋଟେ ଆଳୁ ନେଇଛୁ, ବଡ଼ ଆଳୁଟେ ନେଇଛୁ, ଆଳୁକୁ ମଧ୍ୟ ଧୋଇଦେଲୁ ଚୋପା ଛଡ଼େଇକି। ତାକୁ ଘିସି ନେବୁ, ଦେଇ ଆମର ଚୁନା ଚୁନା କରିକି ସେଠୁ ବାହାରି ହେଇଯିବ ଆଳୁ। ଯେମିତିକି ଆମେ ଛତୁକୁ ସରୁ ସରୁ କାଟିଦେଇଛୁ, ଆଳୁ ମଧ୍ୟ ଆମର ସେମିତି ସରୁ ସରୁ ବାହାରି ଆସିବ, ବସିକି କାଟିଦେଲେ ବି ହେବ। ତାକୁ ମଧ୍ୟ ଚିପୁଡ଼ି ନେବୁ ଆଳୁକୁ, କାହିଁକିନା ଆମର ଆଳୁକୁ ତ ଧୋଇ ଦେଇଥିଲୁ ପ୍ରଥମେ, ଚିପୁଡ଼ି ନେଲେ ଆଳୁରୁ ମଧ୍ୟ ରସ ବାହାରିଯିବ। ଦେଲେ ଆମର ଶୁଖିଲା ଶୁଖିଲା ଏଇଟା ହେବ ନା, ପତ୍ର ପୋଡ଼ା କରିବୁ। କଟା କଞ୍ଚା ଲଙ୍କା, ଲୁଣ, ହଳଦୀ ପାଉଡ଼ର, ଆମର ଯେଉଁ ବଟା କରିକି ରଖିଥିଲୁ ପେଷ୍ଟ କରିକି ବନେଇଥିଲୁ ତାକୁ ଦେଇଦେଲୁ। ତାପରେ ଆମେ ଦେଇଦେଇଛୁ ସୋରିଷ ତେଲ, ଏବେ ଭଲସେ ତାକୁ ଗୋଳେଇ ନେବୁ, ମିକ୍ସ କରିନେବୁ। ସବୁ ଶୁଖିଲା ଶୁଖିଲା ରହିଲା, ଭଲସେ ମିକ୍ସ କରିନେବୁ। ବାକି ତକ ଯେଉଁ ଆମର ବଟା ରହିଲା ତାକୁ ଆମେ ରଖିଦେବୁ। ବର୍ତ୍ତମାନ ଭଲସେ ଗୋଳେଇ ନେଲୁ, ଏବେ ଆମେ ଯେଉଁ ଆମର କଖାରୁ ପତ୍ର ନେଇକି ଆସିଥିଲୁ ଧୋଇକି ରଖିଥିଲୁ ତାକୁ ଭଲସେ ବିଛେଇ ନେବୁ, ଏପଟ ସେପଟ କରିକି ବିଛେଇ ନେବୁ। ଆମର ଗୋଳାଟାକୁ ସେଇଥିରେ ଦେବୁ, ସେଇଥିରେ ଆମେ ତାକୁ ଦେଇକିନା ଗୋଳାକୁ ତାକୁ କଭର୍ କରିନେବୁ। ଭଲସେ କଭର୍ କରିକି ତାକୁ ବାନ୍ଧିବା ପାଇଁ ପଡ଼େ, କ'ଣ ନା କଦଳୀ ପଟୁଆରେ ବନ୍ଧାଯାଏ। ମୁଁ ଏଠି କଦଳୀ ପଟୁଆ ଆଣିନଥିଲି, ନଥିଲା ଆମର, ତେଣୁ କ'ଣ ନା ଟୁଥପିକ୍ର ଆଣେଇ ଆସିଛି। ସେଇ ଟୁଥପିକ୍କୁ କ'ଣ କରିବୁ ନା, ଭଲସେ ତା ଦେହରେ ଦେଇ ଲଗେଇଦେବୁ। ଲଗେଇଦେଲେ କ'ଣ ହେବ, ପତ୍ର ଆଉ ଖୋଲିକି ଯିବନି, ପୋଡ଼ି ସାରିଲେ ଆମେ ତାକୁ ବାହାର କରିନେବୁ। ଗ୍ୟାସ୍ରେ ଆମେ ତାୱା ବସେଇଦେଲୁ, ତାୱାରେ କ'ଣ କଲୁ ନା ଅଳ୍ପ ଟିକେ ସୋରିଷ ତେଲ ଆଉ ଟିକେ ଲଗେଇଦେଲୁ, କାହିଁକିନା ଯେହେତୁ ଏଇଟା କଖାରୁ ପତ୍ର କାଳେ ତଳେ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍ ସିମ୍ କରିଦେଲୁ, କଭର୍ ଦେଇଦେଲୁ, ମଝିରେ ମଝିରେ ଆମେ ତାକୁ ଚେକ୍ କରିନେବୁ, କାହିଁକିନା ଦେଖିବୁ କେମିତି ପୋଡ଼ିଯିବ ନହେଲେ ଅଧିକ। ଏବେ ପଲଟେଇ ନେବୁ, ଧୀରେ ସେ ପଲଟେଇବା ପାଇଁ ପଡ଼ିବ। ପ୍ରଥମେ ଟିକେ ଟାଇମ୍ ଲାଗିବ, କାହିଁକିନା ଟିକେ ପତଳା ଅଛି ନା, ଶୁଖି ନାହିଁ ଆମର ଯେଉଁ ପତ୍ର ପୋଡ଼ାଟାକୁ। ବାସ୍ ପଲଟେଇ ନେଲୁ, ପୁଣି କଭର୍ ଦେଇଦେଲୁ, ପୁଣି ଚେକ୍ କରିବୁ। ବର୍ତ୍ତମାନ ଆମର ଛତୁ ପତ୍ର ପୋଡ଼ା ରେଡ଼ି ହୋଇଯାଇଛି, ଥଣ୍ଡା ବି ହୋଇଯାଇଥିଲା, ମୁଁ ତାକୁ ବାହାର କରିନେଲି। ଟୁଥପିକ୍ ଆମେ ଯେଉଁ ସବୁ ଲଗେଇଥିଲୁ ସେଥିରେ ତାକୁ ସବୁ ମଧ୍ୟ ବାହାର କରିନେଲି। ପତ୍ର ବି ବହୁତ ପୋଡ଼ି ଯାଇଛି, ଭଲ ଦେଖା ବି ଯାଉଛି, ଭିତରେ ମଧ୍ୟ ସିଝି ଯାଇଥିବ ନିହାତି। ଧୀରେ ଧୀରେ କ'ଣ କରିବୁ ନା, ପତ୍ରକୁ ବାହାର କରିନେବୁ। ଯେହେତୁ ଆମର ଏଇଟା କଖାରୁ ପତ୍ରରୁ ଆମେ ପୋଡ଼ିଛୁ, କିଛି ଅସୁବିଧା ନାହିଁ, କଖାରୁ ପତ୍ର ବି ଆମେ ଖାଇଦେଇପାରିବୁ। ତାକୁ ବାହାର କରିନେଲୁ, କାହିଁକି ତା ଦେହରେ ବି ମସଲା ସବୁ ଲାଗିଯାଇଛି, ଭଲ ସେ ଛତୁର ବାସ୍ନା ବି ମଧ୍ୟ ତା ଦେହକୁ ଚାଲିଯାଇଛି। ଆପଣ ଚାହିଁଲେ ଓଭେନ୍ରେ ମଧ୍ୟ ପୋଡ଼ିପାରିବେ, ଚୁଲିରେ ମଧ୍ୟ ପୋଡ଼ିପାରିବେ। ଏଇଟା ଆମେ ଗ୍ୟାସ୍ରେ ତାୱାରେ ପୋଡ଼ିକି ଦେଖେଇଲୁ, ଦେଖନ୍ତୁ ଆମର। ବର୍ତ୍ତମାନ ମୁଁ ଟେଷ୍ଟ କରୁଛି, ବହୁତ ସୁନ୍ଦର ହୋଇଛି, ବହୁତ ଟେଷ୍ଟି ମଧ୍ୟ ଲାଗୁଛି। ଆପଣ ଏମିତିକା ରେସିପି ଥରଟିଏ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ଆମେ ଯେଉଁ ପାଳ ଛତୁଟା ଆଣିଥିଲୁ ତା'ର ଯେଉଁ ଡେମ୍ଫଟା ରହିଥିଲା ନା, ବଡ଼ ବଡ଼ ଡେମ୍ଫ ରହିଥିଲା, ସେଇଥିରେ ଏଇଟା ଟ୍ରାଏ କରୁଛୁ। ଛତୁର କିନ୍ତୁ ବାସ୍ନା ଆସୁଛି ବଢ଼ିଆ, ସେ ସୁନ୍ଦର ସେ ବାସ୍ନା ଆସୁଛି। ଆଉ ସେଥିରେ ଆଳୁ ଯେଉଁ ପଡ଼ିଛି, ବେସର ପଡ଼ିଛି, ବହୁତ ଟେଷ୍ଟି।
ପତ୍ର ପୋଡ଼ା କଲେ ରଖିକି ଆପଣ ଖାଇପାରିବେ ତାକୁ। ଆଉ ଯେଉଁ କଖାରୁ ପତ୍ର ଏଥିରେ ରହିଛି ନାହିଁ, ସେ କଖାରୁ ପତ୍ରକୁ ତ ଖାଇଦେବେ ପୁରା ଏତେ ଟେଷ୍ଟ ଯେ ତାକୁ ଫୋପାଡ଼ିବେନି, ଆରାମସେ ଖାଇପାରିବେ। କଦଳୀ ପତ୍ର ହେଲେ କ'ଣ ନା ଫୋପାଡ଼ି ଦେଇପାରିବେ, କିନ୍ତୁ କଖାରୁ ପତ୍ର ଯେହେତୁ ଆମେ ପତ୍ର ପୋଡ଼ା କରୁଛୁ ତାକୁ ଖାଇଦେବେ, ଯେହେତୁ ଆମେ କଖାରୁ ପତ୍ର ଗୋଡ଼େଇଛୁ ଆପଣ ତାକୁ ବି ଖାଇଦେବେ, ଫୋପାଡ଼ିବେନି, ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ମୁଁ ତ ଖାଇଦେବି, ଆପଣ ଖାଇକି ଦେଖିବେ। ମୁଁ ଆଶା କରୁଛି ମୋର ଏଇ ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି, ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ତ ଏମିତି ଖାଲି ଟେଷ୍ଟ କଲି, ଆମେ ରୁଟିରେ ଲଗେଇ ଖାଇପାରିବୁ, ଭାତରେ ଲଗେଇ ଖାଇପାରିବୁ, ଆଉ ଆଜି ତ ଆମର ରୁଟି ବନେଇଛୁ, ରୁଟି ଖାଇବୁ, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ମୁଁ ତ ମୁଢ଼ିରେ ପୁରା ବଢ଼ିଆ ଲାଗିବ ଖାଇବା ପାଇଁ, ମୁଢ଼ିରେ ବି ଖାଇବୁ, ଯେଉଁଥିରେ ପାରିବ ଲଗେଇକି ଖାଇବେ। ଖାଲି ତ ଶୁଖିଲା ବି ସେମିତି ରଖିଲେ, ପତ୍ର ପୋଡ଼ା କରି ରଖିଲେ ଯେତେବେଳେ ମନ ହେଲା ଟିକେ ଭାଙ୍ଗିକିନା ଖାଇପାରିବେ, ବହୁତ ଭଲ ଲାଗିବ। ରହିଲି, ବାଏ ବାଏ।